କଟକ ପୋଲିସ ପକ୍ଷରୁ ଗତ 3 ମାସ ମଧ୍ୟରେ ଚୋରି ହୋଇଥିବା ଜିନିଷ ଗୁଡ଼ିକ ପ୍ରକୃତ ମାଲିକଙ୍କୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ତାଙ୍କର ଚୋରି ସାମଗ୍ରୀ ଫେରାଇ ଦିଆଯାଇଛି। ଏଥିପାଇଁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଡିସିପିଙ୍କ ଉପସ୍ଥିତିରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗତ 3 ମାସ ମଧ୍ୟରେ କଟକର 12 ଗୋଟି ଥାନା ଦ୍ୱାରା ଜବତ ହୋଇଥିବା 68 ମୋବାଇଲ, 18 ବାଇକ୍, 2 ଲ୍ୟାପଟପ୍, 3 ଏଲ୍ଇଡି, 2 ଡିଜିଟାଲ କ୍ୟାମେରା, 2 ଡିଜିଟାଲ ଘଣ୍ଟାକୁ ସେମାନଙ୍କ ମାଲିକଙ୍କୁ ଦିଆଯାଇଥିଲା। ଏଥିରେ ଏଡିସିପି ତ୍ରିନାଥ ମିଶ୍ର, ସମସ୍ତ ଜୋନ୍ ଏସ୍ପିଙ୍କ ସମେତ 12 ଗୋଟି ଥାନା ଅଧିକାରୀ ଉପସ୍ଥିତ ଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।